ଆଜି ଦିନଟି ହେଉଛି ସବୁଠୁ ପବିତ୍ର ଦିନ, କାରଣ ଆଜି ହେଉଛି ରାକ୍ଷୀ ବନ୍ଧନ, ପବିତ୍ର ଝୁଲଣ ପୂର୍ଣ୍ଣିମା, ବଳଦେବଙ୍କର ଜନ୍ମଦିନ ଏବଂ ଗୋମାତାକୁ ମଧ୍ୟ ପୂଜା କରାଯାଏ। ଏହି ରକ୍ଷାବନ୍ଧନର ମହତ୍ତ୍ୱ ହେଉଛି ଭଉଣୀ ତା'ର ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସିଥାଏ। ଭାଇର ମଧ୍ୟ ଭଉଣୀର ସୁରକ୍ଷା କବଚ ବାନ୍ଧି ଭଉଣୀର ସବୁ ବିପଦ ଆପଦରୁ ରକ୍ଷା କରିଥାଏ। କିନ୍ତୁ ଆମେ ସମସ୍ତେ ଭୁଲି ଯାଉଛେ ପ୍ରକୃତରେ ଯିଏ ଆମକୁ ସବୁ ବିପଦ ଆପଦରୁ ରକ୍ଷା କରୁଛି, ନିଃସ୍ୱାର୍ଥ ଭାବେ ଆମକୁ ପାଣି, ପବନ, ଅମ୍ଳଜାନ, ଫଳ, ମୂଳ, ଚେର, କାଣ୍ଡ, ପତ୍ର ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତ କରୁଛି, ସେ ହେଉଛି ବୃକ୍ଷ। ତେଣୁ ପ୍ରଥମେ ଯେକୌଣସି ଗଛକୁ ରାକ୍ଷୀ ବାନ୍ଧନ୍ତୁ। ଆମ ଘରେ ଶିବଙ୍କର ପ୍ରିୟ ରୁଦ୍ରାକ୍ଷର ଗଛରେ ଆଜି ରାକ୍ଷୀ ବାନ୍ଧୁଛନ୍ତି। ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଲାଇକ୍, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ହେଉଛି ପ୍ରକୃତିର ସୁରକ୍ଷା କବଚ ରକ୍ଷାବନ୍ଧନ।